ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ, ହସ୍ତରେଖା ବିଜ୍ଞାନ ବା ସାମୁଦ୍ରିକ ଶାସ୍ତ୍ର। ଆପଣଙ୍କୁ ଆଜି ମୁଁ 2 ନମ୍ବର ଷ୍ଟିପ୍ ଦେଉଛି ବା ଏ ଷ୍ଟିପ୍ରେ ଅଛି କେଉଁ ଲୋକ ଭାଷଣ ଦେବାକୁ ପିଛେ ହଟେ ନାହିଁ ବା କେଉଁ ଲୋକ ଭାଷଣ ଦେବାକୁ ଆଗେଇ ଚାଲେ ବା କେଉଁ ଲୋକ ଲାଞ୍ଚ ନିଏ ନାହିଁ ବା କେଉଁ ଲୋକ ସାମ୍ବାଦିକ ହୁଏ ବା କେଉଁ ଲୋକ କମେଣ୍ଟ୍ରି କରିଥାଏ, କେଉଁ ଲୋକ ମନ୍ତ୍ରୀ ହେଲେ ଆମ ସମାଜକୁ ଭାଷଣ ଶୁଣାଇ ମନ କିଣି ନେଇଥାଏ। ହଁ ବନ୍ଧୁ, ଆମେ ସେହି ଲକ୍ଷଣ ଆଜି ଆପଣଙ୍କ ସାଥିରେ ସେୟାର କରୁଛୁ ବା ଶିକ୍ଷା ବିଦ୍ୟାରେ ମଧ୍ୟ ଉନ୍ନତି କରିପାରେ ବା ଆପଣ କଲେଜ ଯାଉଥିଲେ ବା କଲେଜ ଫଙ୍କସନ୍ରେ ମଧ୍ୟ କେଉଁ ଲୋକ କମେଣ୍ଟ୍ରି କରିବା, କେଉଁ ଲୋକ ମାଉଥ ଧରି ଆପଣଙ୍କୁ ସହଯୋଗ କରିଥାଏ, ସେଇ ଲକ୍ଷଣ ଆମେ, ସେଇ ଲୋକର ଲକ୍ଷଣ ଆମେ ଖୋଜି ନେଉଛୁ ବା ଆପଣଙ୍କୁ ଜଣାଇ ଦେଉଛୁ। ହଁ ବନ୍ଧୁ, ଆପଣ ଜାଣିଛନ୍ତି କି କେଉଁ ଲୋକ ଭାଷଣ ଦେଇପାରେ ବା କେଉଁ ଲୋକ ନର୍ଭସ୍ ହୁଏ ନାହିଁ ବା କେଉଁ ଲୋକ କାହାକୁ ଖାତିର କରେ ନାହିଁ ବା କେଉଁ ଲୋକ କାହାକୁ ଡରେ ମଧ୍ୟ ନାହିଁ ବା ଉପର ଅଫିସରକୁ ମଧ୍ୟ ଖାତିର କରେ ନାହିଁ ବା ଯେକୌଣସି ବିପଦ ଆପଦ ଆସୁଥିଲେ ମଧ୍ୟ ସେ ନର୍ଭସ୍ କେବେ ହୁଏ ନାହିଁ। ଦେଖି ନିଅନ୍ତୁ ବନ୍ଧୁ, ସେହି ଲକ୍ଷଣ ବା ସେହି ଜାତକର ଲକ୍ଷଣ ଆପଣ ଦେଖୁଛନ୍ତି ତ। ଏହା ହେଉଛି କନିଷ୍ଠ ଆଙ୍ଗୁଳି, ଏହା ହେଉଛି ଅନାମିକା ଆଙ୍ଗୁଳି। ହଁ ବନ୍ଧୁ, ଆମେ କହୁଛୁ ଏହି ପପ୍ ଅନାମିକା ଆଙ୍ଗୁଳିର ପ୍ରଥମ ପପ୍କୁ କନିଷ୍ଠ ଆଙ୍ଗୁଳି ପହଞ୍ଚି ଯାଇଛି ତ। ଏହା ଭଲକି ଦେଖି ନିଅନ୍ତୁ ବନ୍ଧୁ, ଏହା ଆପଣଙ୍କ ହାତ ସହିତ ମିଳାଇ ନିଅନ୍ତୁ ବା ଆପଣ ହାତକୁ ମିଶାଇ ନେଇ ଏହି ପ୍ରକାର ରେଖା ସଦୃଶ୍ୟ ସମାନ ସ୍ତରରେ ପହଞ୍ଚି ଯାଇଛି ତ। ତାହେଲେ ଆମେ କହୁଛୁ ବା ଆମ ଶାସ୍ତ୍ର କହୁଛୁ ଆପଣଙ୍କ ଭାଗ୍ୟ ବଡ଼ ଭାଗ୍ୟ ବା ଆପଣ ଭାଗ୍ୟବାନ ହେଇଥାନ୍ତି। ଲୋକେ ନେତା ହୋଇଥାନ୍ତି, ଲୋକେ MLA ହେଇଥାନ୍ତି, ଲୋକ କଲେକ୍ଟର ହେଇଥାନ୍ତି, କିନ୍ତୁ ତାଙ୍କ ଭାଗ୍ୟରେ ଭାଷଣ ଦେବାକୁ ଭାଗ୍ୟ ନଥାଏ ବା ଭାଷଣ ଦେବାକୁ ତାଙ୍କୁ ଏତେ ଭୋଲ୍ଟେଜ୍ ନଥାଏ। ହଁ ବନ୍ଧୁ, ଆମେ କହୁଛୁ ଏହା ହେଉଛି ଏକ ପ୍ରକାର ଭୋଲ୍ଟେଜ୍ ବା ଏହା ହେଉଛି ଏକ ପ୍ରକାର ସିଗ୍ନାଲ୍ ବା ଏହା ହେଉଛି ଏକ ପ୍ରକାର ଟାୱାର। ଯେଉଁ ମଣିଷକୁ ଏଇ ଟାୱାର ନଥିବ ସେଇ ମଣିଷ କେବେ ହେଲେ ପାଟି ଖୋଲି କୁହେ ନାହିଁ ବା କେବେ ହେଲେ ଦମ୍ଭତା ସହ ଲୋକ ଆଗରେ ଭାଷଣ ଦେଇପାରେ ନାହିଁ। ହଁ ବନ୍ଧୁ, ଯେ ହେଉଛି ଏଇ ଲକ୍ଷଣ ହୋଇଥିବ ସେ OIC ହେଉ ବା ଯେକୌଣସି ହେଉ, ସେ ସମାନ ଡିସିସନ୍ ନେଇପାରେ ନାହିଁ। ସେ ଲାଞ୍ଚ ନେବାକୁ ଚେଷ୍ଟା କରେ ବା ଲାଞ୍ଚ ଖାଇ ମଧ୍ୟ ଧରାପଡ଼ି ଭିତରକୁ ପଶିଯାଏ। କିନ୍ତୁ ଏହି ଲମ୍ବା ଆଙ୍ଗୁଳି ଥିଲେ ଏହି ଲୋକ କେବେ ହେଲେ ଲାଞ୍ଚ ଖାଏ ନାହିଁ ବା କେବେ ହେଲେ କାହା ଠକାମିରେ ପଡ଼େ ନାହିଁ। ହଁ ବନ୍ଧୁ, ଆଜି ଆମେ ଦେଖୁଛୁ ଅନେକ ପ୍ରକାର ଭାଷଣ ଦେଉଛନ୍ତି ବା ଅନେକ ନେତା ଅଛନ୍ତି, କିନ୍ତୁ କାହା ପାଟିରୁ ଭଲ କରି ଭାଷଣ ପଦେ ବାହାରି ପାରୁନାହିଁ। ତା କାରଣ କ'ଣ? ତାଙ୍କ କ'ଣ ଜ୍ଞାନ ନାହିଁ? ତାଙ୍କ କ'ଣ ବୁଦ୍ଧି ନାହିଁ? ନା ବନ୍ଧୁ, ଆମେ ଏପରି କହୁନୁ। ତାଙ୍କେ ଜ୍ଞାନ ଅଛି, ବୁଦ୍ଧି ଅଛି, ଆପଣଙ୍କର ଭଣ୍ଡାର ଭରପୁର ଜ୍ଞାନ ଅଛି, କିନ୍ତୁ ଆପଣଙ୍କୁ ଟାୱାର ନାହିଁ ବା ଆପଣଙ୍କୁ ସିଗ୍ନାଲ ମଧ୍ୟ ନାହିଁ। ତେଣୁ ବନ୍ଧୁ, ଆମ ଜାତକ କହୁଛି ଏହି ଷ୍ଟାର ହେଉଛି, ଏହି ନମ୍ବର ହେଉଛି ଆମ ଜାତକରେ ଫୁଲ୍ ପାୱାର ଷ୍ଟାର ବା ଫୁଲ୍ ଟାୱାର। ଏହି ଲୋକ କାହାକୁ ମାନେ ନାହିଁ, ଏହି ଲୋକ ବନ୍ଧ ଭାଡ଼ କାହାକୁ ଖାତିର କରେ ନାହିଁ। ପାଟିରେ ମାଉ ଧରିଲା ମାତ୍ରକେ ବଡ଼ ବଡ଼ ଉଜାଡ଼ି ଦେଇଥାଏ ବା ସମୁଦ୍ର ଲହଡ଼ି ଭରି ତା ପାଟିକୁ ଢେଉ ବାହାରି ପଡ଼େ। ହଁ ବନ୍ଧୁ, ଶୁଣିବା ଲୋକର ମଧ୍ୟ କାନ ମଧୁର ହୋଇଥାଏ ବା ଶୁଣିବା ଲୋକ ମନ ମଧ୍ୟ ଉତ୍ସାହିତ ହୋଇଥାଏ। ହଁ ବନ୍ଧୁ, ଏହି ଲକ୍ଷଣ ହେଉଛି ନେତାପଣ ବା ଏହି ଲକ୍ଷଣ ହେଉଛି ଆମ ଦମ୍ଭତା ସହ ଲଢ଼େଇ କରିବାକୁ ମଧ୍ୟ ଆଗେଇ ଥାଏ। ତେଣୁ ବନ୍ଧୁ, ଆପଣଙ୍କର ଏହି ହସ୍ତରେଖା ପରି ହସ୍ତ ଅଛି କି? ହଁ ବନ୍ଧୁ, ଆମେ ମଧ୍ୟ ଆଉ କହୁଛୁ ଯେଉଁ ସାମ୍ବାଦିକ ଭାଇମାନେ ଏହିପରି ଯଦି ଲମ୍ବା ଆଙ୍ଗୁଳି ନଥିଲେ ସେଇ ଲୋକ ମଧ୍ୟ କାହା ଆଗରେ ଭଲ କରି ପ୍ରଶ୍ନ ପଚାରି ପାରିନାହାନ୍ତି। ଯଦି ଏହି ଲମ୍ବା ପରି ଆଙ୍ଗୁଳି ଥିଲା ତାହେଲେ ସେଇ ଲୋକକୁ ଛାଡ଼ି ଦିଅନ୍ତୁ। ସେହି ଲୋକକୁ ସିଂହ ସାମ୍ନାରେ ଯାଇ ମଧ୍ୟ ପ୍ରଶ୍ନ ପଚାରିବାକୁ ତାକୁ କେବେ ଭୀରୁତା ହୁଏ ନାହିଁ। କଥାରେ ଅଛି, ହାତୀ କେତେ ବଡ଼ ଦୁଶୁଥିବ, କିନ୍ତୁ ହାତୀ ପାଟିରେ ମଧ୍ୟ ମାଛି ଯାଇ ବସୁଛନ୍ତି। ସେହିପରି ଆମ ସାମ୍ବାଦିକ ଭାଇମାନେ ମଧ୍ୟ ନର୍ଭସ୍ ନ ହୋଇ ଯେଡ଼େ ବଡ଼ ସମସ୍ୟା ବା ଯେଡ଼େ ବଡ଼ ଶତ୍ରୁ ବା ଯେଡ଼େ ବଡ଼ କ୍ଷତ୍ରିୟ ସାମ୍ନାରେ ଯାଇ ମଧ୍ୟ ଏଇ ପ୍ରଶ୍ନ କରିଥାନ୍ତି ବା ତାଙ୍କ ପ୍ରଶ୍ନର ଉତ୍ତର ପାଇଥାନ୍ତି। ହଁ ବନ୍ଧୁ, ତେଣୁ ଆମେ ଜାତକ କହୁଛୁ, ଏହି ଜାତକ ହେଉଛି ଶ୍ରେଷ୍ଠ ଜାତକ ବା ଏହି ଜାତକ ହେଉଛି ଆମେ ହସ୍ତରେଖା ବିଜ୍ଞାନର 1 ନମ୍ବର ଜାତକ। ଆପଣଙ୍କ ସତ ଆପଣ ହସ୍ତ ଏହିପରି ଅଛି ହେଲେ, ଆପଣଙ୍କ ହସ୍ତ ଏପରି ଲକ୍ଷଣ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି କରିନିଅନ୍ତୁ ବା ଆମକୁ ଲାଇକ୍ କରିନିଅନ୍ତୁ।